ନମସ୍କାର ବନ୍ଧୁଗଣ, ଆଜି ଆମେ ଆଲୋଚନା କରିବା ଅଂଶୁଘାତକୁ ପ୍ରତିରୋଧ କରିବାର ଉପାୟ ବିଷୟରେ। ଆପଣମାନେ ପ୍ରାୟତଃ ଜାଣନ୍ତି କି ମାର୍ଚ୍ଚ ମାସରୁ ଆରମ୍ଭ କରି ଜୁନ୍ ମାସ ମଧ୍ୟରେ ଅତ୍ୟଧିକ ଖରା ଯୋଗୁଁ ଲୋକ ଅଂଶୁଘାତରେ ମୃତ୍ୟୁବରଣ କରିବାର ସମ୍ଭାବନା ବହୁତ ଅଧିକା ରହିଥାଏ। ଯେହେତୁ ଏହି ସମୟରେ ହିଟ୍ ବାହ୍ୟ ତାପମାତ୍ରା ବହୁତ ମାତ୍ରାରେ ବଢ଼ିଥାଏ ଏବଂ ଲୋକ ଯେତେବେଳେ ବାହାରେ ଏଇ ଅତ୍ୟଧିକ ଟେମ୍ପରେଚରରେ କାମ କରନ୍ତି, ସେତେବେଳେ ତାଙ୍କ ଅଂଶୁଘାତ ହେବାର ସମ୍ଭାବନା ଥାଏ ଏବଂ ବେଳେବେଳେ ଲୋକ ମଧ୍ୟ ମୃତ୍ୟୁବରଣ କରନ୍ତି। ଆମେ କ'ଣ ସବୁ ପଦକ୍ଷେପ ନେବା ଯାହାଦ୍ୱାରା କି ଆମେ ଏଇ ଅଂଶୁଘାତକୁ ପ୍ରତିରୋଧ କରିପାରିବା, ତ ସେ ସମୟରେ ଆମେ କ'ଣ କରିବା ଉଚିତ ଆଉ କ'ଣ କରିବା ଉଚିତ ନୁହେଁ ସେ ବିଷୟରେ ଆଲୋଚନା କରିବା। କ'ଣ କରିବେ? ଘରେ ଟିଣ ବା ଆଜବେଷ୍ଟସ୍ ଛାତ ଥିଲେ ତା ଉପରେ ନଡ଼ା ବିଛାନ୍ତୁ କିମ୍ବା ଧଳା ରଙ୍ଗର ଲେପ ଦିଅନ୍ତୁ। ଆପଣମାନେ ଏଇଟା ଜାଣନ୍ତି, ଯଦି ଆମେ ନଡ଼ା ଦେଇ ଦେଉଛନ୍ତି ତାହେଲେ ନିଶ୍ଚିନ୍ତ ଭାବରେ ହିଟ୍ କମିବ, କିମ୍ବା ଯଦି ଧଳା ରଙ୍ଗର ଲେପ ଦେଉଛନ୍ତି, ଯେହେତୁ ଧଳା ରଙ୍ଗ ହିଟ୍କୁ ରିଫ୍ଲେକ୍ଟ କରିଥାଏ, ଲାଇଟ୍କୁ ରିଫ୍ଲେକ୍ଟ କରେ, ତେଣୁ ସେ ଆଉ ଏତେ ମାତ୍ରାରେ ଟେମ୍ପରେଚର୍ ଟାଣିବ ନାହିଁ। ସେଥିପାଇଁ ରୁମ୍ର ଟେମ୍ପରେଚର୍ ନିଶ୍ଚିନ୍ତ ଭାବରେ 5ରୁ 7 ଡିଗ୍ରୀ କମ୍ ରହିବ। ବାହାରକୁ ଯାଉଥିଲେ ମୁଣ୍ଡକୁ ଓଦା ଗାମୁଛାରେ ଘୋଡ଼ାନ୍ତୁ ଏବଂ ଛତା, ଚପଲ, କଳା ଚଷମା ବ୍ୟବହାର କରନ୍ତୁ। ଆମେ ତ ଏଇ ଯେଉଁ ସିଜିନ୍ ଆମେ ଆଲୋଚନା କଲେ, ଯେମିତିକି ମାର୍ଚ୍ଚ ମାସରୁ ଧରିକି ଜୁନ୍ ମାସ ପର୍ଯ୍ୟନ୍ତ ଯାହା ବି ବାହାର କାମ ଅଛି ଚେଷ୍ଟା କରିବା ତାକୁ ସକାଳୁ ଯଥା ଶୀଘ୍ର ତାକୁ ଆରମ୍ଭ କରିକି ଦିନ 11ଟା ଭିତରେ ସାରିଦେବା ପାଇଁ। ଯେପରିକି ଆପଣଙ୍କର ବାହାରେ ଯେଉଁ ସବୁ କାମ ଅଛି, ଆପଣଙ୍କର ଲେବର କାମ ହେଲା, କିମ୍ବା ଏପରିକି ଆମର ଯଦି ରୋଷେଇବାସ ମଧ୍ୟ ଚେଷ୍ଟା କରନ୍ତୁ ମାଆମାନେ ଦିନ 11ଟା ଭିତରେ ସାରିଦେବା ପାଇଁ। କାହିଁକିନା ଏହି ସମୟରେ 11ଟାରୁ ଦିନ 3ଟା ଭିତରେ ଯେହେତୁ ଟେମ୍ପରେଚର୍ ବଢ଼େ, ତ ତା ପୂର୍ବରୁ ସାରିଦେଲେ ବହୁତ ଭଲ। ଏବଂ ତାପରେ ମଧ୍ୟ ଯଦି ନିହାତି ଦରକାର ପଡ଼ୁଛି ଆପଣ ବାହାରକୁ ଯାଉଛନ୍ତି, ତାହେଲେ ମୁଣ୍ଡରେ ଓଦା ଗାମୁଛା ପକାନ୍ତୁ, ଛତା ବ୍ୟବହାର କରନ୍ତୁ, ଚପଲ ବ୍ୟବହାର କରନ୍ତୁ। ଏବଂ ଏହି ସମୟରେ ଯେହେତୁ ବାହ୍ୟ ଜଗତର ଲାଇଟ୍ ବହୁତ ଅଧିକା ଥାଏ, ଆଖିକୁ ମଧ୍ୟ ପ୍ରେସର୍ ପକାଇବାର ସମ୍ଭାବନା ଅଛି, ତେଣୁ କଳା ଚଷମା ବ୍ୟବହାର କଲେ ବହୁତ ଭଲ। ଆଉ କ'ଣ କରିବେ? ହାଲିଆ ଲାଗିଲେ ଆପଣ ଛାଇ କିମ୍ବା ପବନ ଚଳାଚଳ ସ୍ଥାନରେ କିମ୍ବା ଗଛ ତଳେ ବିଶ୍ରାମ ନିଅନ୍ତୁ। ଯଦି ଆପଣ କପଡ଼ା ଟାଇଟ୍ କପଡ଼ା ପିନ୍ଧିଛନ୍ତି, ଚେଷ୍ଟା କରିବେ ଯଥାସମ୍ଭବ କପଡ଼ାକୁ ବାହାର କରିଦେବା ପାଇଁ। ପ୍ରଚୁର ପରିମାଣରେ ପାଣି, ତୋରାଣି, ORS, ଘୋଳ ଦହି, ସରବତ ଇତ୍ୟାଦି ପିଅନ୍ତୁ। ଏହି ସମୟରେ ଏଇଟା ରେଗୁଲାର ଭାବରେ ପିଇବାର ଆବଶ୍ୟକ ଅଛି, ଯେହେତୁ ଅତ୍ୟଧିକ ଗରମ ପାଇଁ ଜଳୀୟ ଅଂଶ ଶରୀରରେ କମିଯାଇଥିବାର ସମ୍ଭାବନା ଅଛି। ତେଣୁ ଏଇସବୁ ଆମେ ଯଦି ପିଉଛନ୍ତି ତାହେଲେ ଜଳୀୟ ଅଂଶକୁ ଆମେ ଠିକ୍ଠାକ୍ ଭାବେ ରଖିପାରିବା। ଯଦି କୌଣସି ବ୍ୟକ୍ତିଙ୍କଠାରେ ଅଂଶୁଘାତ ସନ୍ଦେହ ହେଉଛି ବା ଲକ୍ଷଣ ପ୍ରକାଶ ପାଉଛି, ତାଙ୍କୁ ଆମେ ତୁରନ୍ତ ଡାକ୍ତରଖାନାକୁ ପଠାଇବାର ବ୍ୟବସ୍ଥା କରିବା। ଢିଲା ହାଲୁକା ରଙ୍ଗ ଓ ସୂତା କପଡ଼ା ବ୍ୟବହାର କରନ୍ତୁ। ଏହାଦ୍ୱାରା କ'ଣ ହେବ ନା ଶରୀରକୁ ଭଲ ଭାବରେ ପବନ ଚଳାଚଳ କରିପାରିବ। ସୂତା ରଙ୍ଗର କପଡ଼ା ହେଲେ କ'ଣ ହେବ, ଯାହା ଝାଳ ବାହାରୁଛି ତାକୁ ଆବଜର୍ଭ କରିପାରିବ, ବା ପବନ ଚଳାଚଳ ଯଦି ଠିକ୍ ଭାବରେ ହେଇପାରିବ ତାହେଲେ ଆମକୁ ଏତେଟା ଖରାପ ପ୍ରଭାବ ପଡ଼ିବ ନାହିଁ। ତ ଏହି ସମୟରେ କ'ଣ କରିବା ଆବଶ୍ୟକ ନୁହେଁ, କ'ଣ କରିବା ନାହିଁ? ଦିନ 11ଟାରୁ 3ଟା ମଧ୍ୟରେ ଟାଣ ଖରାକୁ ଯାଆନ୍ତୁ ନାହିଁ କିମ୍ବା କୌଣସି ଶାରୀରିକ ପରିଶ୍ରମ କରନ୍ତୁ ନାହିଁ। ଆମେ ଆଗରୁ ଆଲୋଚନା କରିଛନ୍ତି। ବୃଦ୍ଧ, ଅସୁସ୍ଥ ଲୋକ, ଶିଶୁ, ଗର୍ଭବତୀ ମହିଳା ଏବଂ ଉଚ୍ଚ ରକ୍ତଚାପ କିମ୍ବା ମଧୁମେହରେ ପୀଡ଼ିତ ବ୍ୟକ୍ତି ଟାଣ ଖରାରେ ବାହାରକୁ ଯାଆନ୍ତୁ ନାହିଁ। ଅଧିକ ଖରା ସମୟରେ ନିଆଁ ପାଖରେ କୌଣସି କାର୍ଯ୍ୟ ଯେମିତି ରୋଷେଇ କରନ୍ତୁ ନାହିଁ। ଚେଷ୍ଟା କରନ୍ତୁ ତାକୁ ଦିନ 11ଟା ପୂର୍ବରୁ ଯଥାଶୀଘ୍ର ଆମେ ସକାଳୁ ଆରମ୍ଭ କରି 11ଟା ପୂର୍ବରୁ ଯେମିତି ସାରିଦେବା। ମାଦକ ଦ୍ରବ୍ୟ ଯେପରିକି ମଦ, ବିଡ଼ି, ସିଗାରେଟ୍, ତମାଖୁ ଇତ୍ୟାଦି ସେବନ କରନ୍ତୁ ନାହିଁ। କାରଣ ଆପଣ ଜାଣନ୍ତି ବେଳେବେଳେ ଲୋକ ମାଦକ ଦ୍ରବ୍ୟ ସେବନ କରି ବାହାରେ ଅଚେତ ଅବସ୍ଥାରେ ମଧ୍ୟ ପଡ଼ିଯାଆନ୍ତି। ତ ସେ ପଡ଼ିଥିବେ ଆକ୍ଚୁଆଲି ମାଦକ ଦ୍ରବ୍ୟ ସେବନ ପାଇଁ, କିନ୍ତୁ ଯେହେତୁ ବାହାରେ ଖରାରେ ପଡ଼ିଛନ୍ତି ସେ ଅଂଶୁଘାତର ହେବା ସମ୍ଭାବନା ଅଛି। ତ ଏହିସବୁ ଜିନିଷକୁ ଆମେ ଦୂରେଇବା। ଖାଲି ପେଟରେ ଅଧିକ ସମୟ ରୁହନ୍ତୁ ନାହିଁ। ନିଶ୍ଚିନ୍ତ ଭାବରେ ଆପଣ ଟାଇମ୍ ଟୁ ଟାଇମ୍ ଭଲ ଭାବରେ ଖାଆନ୍ତୁ କିମ୍ବା ପାଣି, ତୋରାଣି, ଘୋଳ ଦହି ଯାହା ଆମେ ଆଲୋଚନା କଲେ ତାକୁ ପିଅନ୍ତୁ। ଗ୍ରୀଷ୍ମ ପ୍ରବାହ ସମୟରେ ହଠାତ୍ ଅସୁସ୍ଥ ଅନୁଭବ କଲେ, ଯଦି ବିଶେଷ ଅସୁବିଧା ଲାଗୁଛି କିମ୍ବା ଆପଣ ଫିଲ୍ କରୁଛନ୍ତି କି କିଛି ଅସୁବିଧା ଆପଣଙ୍କ ଶରୀରରେ ହେଉଛି, ତାହେଲେ ଯଥାଶୀଘ୍ର ଚିକିତ୍ସାଳୟକୁ ଯାଆନ୍ତୁ, ଜମାରୁ ଅବହେଳା କରନ୍ତୁ ନାହିଁ। କାହିଁକିନା ପ୍ରତ୍ୟେକ ଚିକିତ୍ସାଳୟରେ ଏହି ଅଂଶୁଘାତର ଚିକିତ୍ସା ପାଇଁ ଗୋଟେ ସେପାରେଟ୍ ଅଂଶୁଘାତ ରୁମ୍ର ବ୍ୟବସ୍ଥା କରାହେଇଛି, ଯେଉଁଠିକି ଆନୁଷାଙ୍ଗିକ ବ୍ୟବସ୍ଥା କରାହେଇଛି। ଯେମିତି ସେ ରୁମ୍ରେ ଏସି ଲାଗିଛି, ଆପଣ ଯାହା ଯାହା ଗୋଟିଏ ଅଂଶୁଘାତରେ ଆକ୍ରାନ୍ତ ରୋଗୀ ପାଇଁ ଯାହା ସବୁ ଆବଶ୍ୟକ ସାମଗ୍ରୀ ସେ ଜାଗାରେ ସଜଡ଼ା ହେଇକି ଅଛି। ତେଣୁ ଯେମିତି ତୁରନ୍ତ ହସ୍ପିଟାଲ ଗଲେ କ'ଣ ହେବ, ତାଙ୍କୁ ଉପଚାର କରି ଏହି ଅଂଶୁଘାତରୁ ଆମେ ସୁରକ୍ଷା ପ୍ରଦାନ କରିପାରିବା। ତେଣୁ ଆପଣମାନଙ୍କୁ ପୁଣି ଥରେ ଅନୁରୋଧ, ଆପଣମାନେ ସମସ୍ତେ ଯାହା ଆମେ ଆଲୋଚନା କଲେ ସେ କଥା ଗୁଡ଼ିକୁ ପାଳନ କରନ୍ତୁ। ଆପଣ ନିଜ ସାଙ୍ଗସାଥି, ପରିବାର, ବନ୍ଧୁଙ୍କୁ ଏ ବିଷୟରେ ବୁଝାନ୍ତୁ, କାହିଁକିନା ଯଦି ଆମର କଥାରେ ଜଣେ ଲୋକଙ୍କର ଜୀବନ ବଞ୍ଚି ଯାଇପାରୁଛି, ତାହେଲେ ତାଠୁ ଆଉ ବଳିଆ ବଡ଼ କାମ କିଛି ନାହିଁ। ତେଣୁ ଆଶା କରିବା ଏ ମେସେଜକୁ ଆମେ ସମସ୍ତଙ୍କ ଲୋକ ପାଖରେ ପହଞ୍ଚାଇବା ଏବଂ ଆମ ସମାଜ ଏବଂ ନିଜକୁ ଆମେ ଅଂଶୁଘାତରୁ ସୁରକ୍ଷା ପ୍ରଦାନ କରିବା।